ହାଇ ନମସ୍କାର, ଜୟ ଜଗନ୍ନାଥ। ହାପିନିକି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଆମେମାନେ ବି ବହୁତ ଭଲରେ ଅଛୁ। ଏଇଟା ରଜ ପୂର୍ବରୁ ଆମର ମେହେନ୍ଦି ଲଗା ଚାଲିଥିଲା, ଏଠି ବସିଥିଲେ ସବୁ, ଆମେ ସବୁ ଲାଇନ୍ ପଡ଼ିଥିଲା ଆକ୍ଚୁଆଲିରେ, ସେଥିପାଇଁ ଟିକିଏ ବାରିଆଡ଼େ ବସିକି ହାୱା ଦେଉଥିଲା ବଢ଼ିଆ, ତ ସେଠି ବସିକି ସବୁ ଗୋଟେ ଖଟି ଚାଲିଥିଲା ଆଉ ମଜାମସ୍ତି ଟିକିଏ ଚାଲିଥିଲା। ଖୁଡ଼ିମାନେ ଟିକିଏ ମସ୍ତି କରୁଥିଲେ ଆଉ ଖୁସି ମୋ ହାତରେ ମେହେନ୍ଦି ଲଗାଉଥିଲେ, ଏଠି ସମସ୍ତେ ବସିକି ଆମେ ଭଲ ଏନ୍ଜୟ କରୁଛୁ। ତ ରଜ ପୂର୍ବର ପ୍ରସ୍ତୁତି ଆମର କେମିତି କ'ଣ ଥିଲା ସେଇଟା ଆପଣମାନଙ୍କୁ ଦେଖାଇବି ମୋ ଭିଡ଼ିଓ ସହିତ, ପୁରା କଣ୍ଟିନ୍ୟୁ ରୁହନ୍ତୁ। ଆପଣଙ୍କୁ ଯିଏ ମୋ ଚ୍ୟାନେଲରେ ନୂଆ ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିବାକୁ ଜମା ଭୁଲିବେନି। ମେହେନ୍ଦି ଲଗା ହେଉଛି, ଚୁଡ଼ି ଦେଉଛନ୍ତି, ନଖରେ ଆପଣ ଫୁଟେଇ ଦେଉଛନ୍ତି, ଭଲ ଲଗଉଛନ୍ତି ବୋଲି ସେପଟେ ମା କ'ଣ ହେଲେ ବା ସାନ ମା, ସେଇଟା ନେଇକି ଆସୁଛନ୍ତି ତୋର ପଳେଇଲେ ନଡ଼ିଆ ଭଙ୍ଗା ନେଉଛି, ଆମର ଖରିକି ହେବ, ଦୁଆର ଓଳିଆ ହେବ, ଆମ ବୋହୂ ମା ବି ଟିକେ ଓଳେଇବେ ଶିଖିବେ ନା, ଆମେ ସେ ଶିଖେଇଦେବୁ। ରିଆକୁ ତ ମେଡିକାଲ ହେଲେ ମୁଁ ଗାଡ଼ିରେ ଫୁମାରି ଦେଇଥାନ୍ତି, କେତେବେଳ ଗାଡ଼ିଆରେ ମେଡିକାଲ ଲାଗୁଛି। ମେହେନ୍ଦି ମୁଁ କରିଛି ଭାଉଜଙ୍କ ହାତରେ, ଲେଖା ହେଇଛି ହାପି ନେବି, କେତେବେଳେ ନାଁ ଲେଖିଛି, କେମିତି ଲାଗୁଛି, ଲେଖିଥିଲି କେମିତି ଲାଗୁଛି, ଆସି ସିଏ କେବେ ଭଲ କହିବେନି, ମତେ ତ କେବେ ଭଲ କହିବୁନି, କୁକୁର ଯାବେ କେମିତି ଲାଗୁଛି ଭାଉଜ, ଭଲ ଏଇଟା ଖାଲି ନଗା ଦେଖାଉଛି କହିଛନ୍ତି, କାହିଁକି ଅନ୍ନ ନାଁ ଲେଖା ହେଇଛି ବୋଲି ବା ମା ବସିକି କଣ କରୁଛୁ, ନଡ଼ିଆ କଣ କରୁଛୁ, ନଡ଼ିଆ ପତ୍ର ନଡ଼ିଆ ପତ୍ର ଉଠୁଛି, ଖରିକା ହେଲେ ବହୁ ମାନେ ବଡ ବଡ ଖରିକା ହେଲେ ଦୁଆର ଓଳେଇ, ଏଠି ହଉଛି ଏଇଟା ଆମେ ବସିଛୁ ଗାଡ଼ିଆ କୁଳେ, ଆକ୍ଚୁଆଲି ନାହିଁ ଲାଇଟ ନାହିଁ ସେଥିପାଇଁ ବସିଛୁ, ଲାଇନ ନାହିଁ ତ ସମସ୍ତେ ଗାଡ଼ିଆ କୁଳେ ହିଁ ବସିଛୁ। ଏଠି ବୋଉ ଫୋଉ ସମସ୍ତେ ବସିଛନ୍ତି, ବୋଉ ଭାଉଜ, ଏଠି କାମ କରୁଛି, ତ ପ୍ରଫେସନାଲ ମେହେନ୍ଦି କରୁ, ମୁଁ ଜାଣିନି ପ୍ରଫେସନାଲ ମେହେନ୍ଦି ଆମେ ଜାଣିନୁ, ପୁରା ଅସୁବିଧା ଲାଗିଲା, ତୁ ଭାରି ଭାରି ଭଲ କରି ପକାଉଛ, ପ୍ରଫେସନାଲ ମେହେନ୍ଦି ଆଉ ଗୋଟେ ମା ବଡ ମା ପୁରା ବସିଛନ୍ତି ସନ୍ନ୍ୟାସୀ ହେଇକି, ହାତୁରୀଟାକୁ ଯୋଡ଼ିକି ଭାବନା ରାଇଜରେ ଭାସି ଯାଇଛନ୍ତି, ତାଙ୍କ ସ୍ୱାମୀ ନା ହଁ ହାଟା ଜଗନ୍ନାଥ ସେ ଭାବ, ମୁଁ କହିଥିଲି ଭାବ ମା ପୁରା କାମରେ ପୁରା ପୁରା ଇଏ, ଆଉ ଗୋଟେ ବହୁତ ଯାଇଛି ଆଉ ଅଖା ନନା ପଠେଇଥିଲେ ମାନେ ମୋ ଜିଜୁ ପଠେଇଥିଲେ ପଇଡ଼ ଆଉ ଆମ୍ବ କୁଣ୍ଡା ଯ ବସିଛନ୍ତି ନିଜେ ଖାଉଛନ୍ତି ଯିବ, ଏଇଟା ମୋଟି ମୋଟି ଏଇଟା ମୋତେ ଛାଡ଼ି ଦିଅ, ପଇଡ଼ ପାଣି ପୁରା ଟେଷ୍ଟି ଲାଗେ, ଛାଡ଼ି ଆସନ୍ତୁ ଭାଉଜ ଏଠି ବସି ଖାଉଛନ୍ତି ହେଲା, ଛଡ଼େଇକି ମୁଁ ବି ଛଡ଼େଇକି ଖାଉଛି, ମୁଁ ସମସ୍ତେ ଛଡ଼େଇକି ଦେଉଛି, ଖାଉଛ ତ କିଏ ପଠେଇଛି ଭାଇ ଜିଜୁ, ଜିଜୁ ଭିଣେଇ ଭାଇ ପଠେଇଛନ୍ତି, ମା ଆଉ ଗୋଟେ ବି ଛଡ଼ଉଛି, ମୁଁ ବି ଧରିଛି ବସିଛି ଖାଇବା ପାଇଁ, ମମି ତ ଗିଳୁଛି ତାର ଆଉ, ବୋଉ ଗ୍ଲାସ୍ ପାଣି ପିସାଇଲି ଆଉ ନା, ମୋ ମମି ଗ୍ଲାସ୍ ମୁଁ ପିଇଦେଇଛି, ମୋର ମୋର ଛଡ଼େଇ ଦେ, ଟେଷ୍ଟି ନା ମିଠା ପୁରା ନା ଭାଉଜ, ଏଇଟା ସରୁଟା ବୋଲି ମିଠା ଲାଗୁଛି ନା, ଏଇଟା ମୋଟାଟା କେମିତି ଲାଗୁଛି, କାନ୍ଦି କାଟିକି ଯାଇଛନ୍ତି ଅନସା କରିକି ବସିଛନ୍ତି, କାନ୍ଦି କାଟିକି ଯେତେବେଳେ ମୋ ଭିଣେଇ ନା ହଉ ଯାଉ ଆମ ଭିଣେଇ ଯେତେବେଳେ ଗରମକୁ ପୁରା ପଇଡ଼ ପାଣି ବହୁତ ଟେଷ୍ଟ, ପଇଡ଼ ପାଣିକୁ ସେଥିରେ ସେ ଯେଉଁ ତା ଭିତରେ ଯେଉଁ କଷି ନଡ଼ିଆଟା ଥାଏ ଯେଉଁ ପତଳା ଲେୟର୍ ହେଇକି ସେଟାକୁ ନାଳି ନଡ଼ିଆ କହନ୍ତି,
ଏତେ ଟେଷ୍ଟ ଲାଗେ ସେ ପାଣିରେ ଯେତିକି ଇଣ୍ଟରେଷ୍ଟ ନଥାଏ ମୋର ସେଇ ନଡ଼ିଆରେ ବହୁତ ଇଣ୍ଟରେଷ୍ଟ ଥାଏ। ତ ଏଠି ବାପା ଫଟାଉଛନ୍ତି, ମୁଁ ପାଣି ପିଉଥିଲି, ଆମେମାନେ ସମସ୍ତେ ବେଶୀ ନଡ଼ିଆ ବି ଖାଉଥିଲୁ ଦେଖୁଥିଲେ, ଏବେ ବି ଖାଇବି ନଡ଼ିଆ। ତ ନଡ଼ିଆ ଖିଆ ଚାଲିଛି, ୟାପରେ ପୁଣି ଆମେ ରଜ ପାଇଁ ସବୁ ପ୍ରିପାରେସନ ଚାଲିବ। ଏଇଟା ଶ୍ୱଶୁର ପଇଡ଼, ମୋର ଶାଶୁ ମିଠା, ଏଇଟା ନଣନ୍ଦ ଏନ୍ଜୟ କରୁଛନ୍ତି, ମୁଁ କ'ଣ କରୁଛି। ଏଇଟା ମୋ ଫେଭରେଟ, ଏଇଟା ଅନ୍ୟ ତମ ସବୁ ଫେଭରେଟ। ଯଦି ମୁଁ ଏବେ ସବୁ ଦୌଡ଼ିକି ଧରି ଖାଇକି ଦୌଡ଼ିକି ପଳେଇବି, ମୁଁ ତ ବସ ଗୋଡ଼େଇବି। କେତେ ମୁଁ ଖାଇଛି ଆଠ, ହଁ ସେଇଟା କଟା ହେଲା ଅଛି ନା। ମୋ ଭାଗ୍ୟକୁ ଏଇଟା ଏତିକି ଅଛି, ଆଉ ସବୁ ଭାଗ୍ୟକୁ ଭାଉଜ ଭାଗ୍ୟ ଅଛି। ଆଜି ଆମର କିଛି ନୂଆ ଆଇଟମ ବନାଉଛନ୍ତି, ଓ ସରି ନିମିକି ବନାଉଛନ୍ତି। ଦେଖନ୍ତୁ ଗରମ ତେଲ ଶାଶୁ ପକେଇ ଦେଉଛନ୍ତି ମୋ ହାତରେ, ଠିକ କି ବାବା? ହାତରେ କାଢ ପକେଇ ଦିଅନ୍ତୁ, ଖେଚେଡ଼ି ଆମର ଏଠି ପ୍ରସ୍ତୁତ ହଉଛି, ଖେଚେଡ଼ି ଆଣ୍ଡ ତା ସହିତ ନିମିକି। ବୋହୁ ଆମର ନିମିକି ପାଇଁ ପ୍ରସ୍ତୁତି କରୁଛନ୍ତି, ଆଉ ଶାଶୁ ଆମର ଖେଚେଡ଼ି ପାଇଁ ପ୍ରିପାରେସନ ଚାଲିଛି। ଦୁଆର କୋଡ଼ିଏଟା ଖରା ହଉଛି, ଶାଶୁ ଆମର ବୋହୁ ଆସୁଛନ୍ତି, ବୋଇଲ ମୁଁ ବି ଉଠି ପଡ଼ିବି। ପୁରା ଲାଗି ପଡ଼ିଛନ୍ତି କାମ କରିବାରେ, ଶାଶୁ ପୁରା ପବନ ଖାଇବାରେ ଲାଗି ପଡ଼ିଛନ୍ତି, ବୋହୁକୁ ପବନ ଛାଡ଼ୁନାହାନ୍ତି। ବୋହୁ ପ୍ରସ୍ତୁତ କରୁଛନ୍ତି ଆମର ନିମିକି, କ'ଣ ନିମିକିଟା ପ୍ଲାନ୍ ତମର ନିମିକି କରିବାର ଇଚ୍ଛା ହେଲା ରଜ ପାଇଁ? ରଜ ରଜ ପରେ ବି ଆଉ ଗୋଟେ ବହୁତ ବଡ ସରପ୍ରାଇଜ୍ ଅଛି, ନନା ଆଉ ଭାବିଙ୍କର ଆନିଭର୍ସରୀ ବି ଆସୁଛି, ସେଥିପାଇଁ ପ୍ରିପାରେସନ ଚାଲିଛି ବହୁତ ପରିମାଣରେ। ଆଉ ଏଠି ଏବେ ନିମିକି ତିଆରି ପ୍ରସ୍ତୁତ କଲେ ଭୋଗ ଲାଗି ପଡ଼ିଲେଣି, ବର୍ତ୍ତମାନ କଡ଼େଇ ପୁରା ପ୍ରସ୍ତୁତ ହେଇକି ଅଛି, ବୋଉ ବି ପୁରା ଚୁଲିରେ ରୋଷେଇ କରିବା ପାଇଁ ରେଡ଼ି ହେଇକି ବସିଛନ୍ତି, ପୁରା ଦୌଡ଼ି ଦୌଡ଼ି ଆସୁଛନ୍ତି। ଦେଖିଲେ ମୁଁ କେତେ ଉଷୁମ ଟିକେ ଦେଖେ, ବହୁତ ତେଲ ଗରମ ହେଇଗଲା, ଟିକେ ଆଞ୍ଚ କମେଇ ଦିଅନ୍ତୁ, ସବୁ ଛାଡ଼ିଆ ସବୁ ପକେଇ ଦିଅନ୍ତୁ। ଛୁଆଁଛୁଁ ପ୍ରସ୍ତୁତ କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଗଲାଣି, ଅଧିକ ପୁରା ଭିନ୍ନ ଆଞ୍ଚରେ ଏମିତି ଆଉ ମାରିକି ମୁହଁ ଫୁହଁ ଫଟେଇ ଦେଲେ ବି ଫାଟିବ। ତମେ ଯାହା ଛାଣି ଦେଇ ପଳାଅ, ତମେ ଛାଣିବି ଗୋଟି ଗୋଟି ଖାଇବି, ଯେଉଁ ଯାଏ ଯିବ ଆଉ ଦେଖିବେ ଲୁଣ ହେଇଛି ନା ନାଇଁ, ପୁଣି ଲୁଣ ପକେଇ ସେଥିରେ ଟିକେ ଚୁଞ୍ଚ କରିଦେବି ନା। ଛଣା ଶାଶୁ ବୋହୁ ଲାଗି ପଡ଼ୁଛନ୍ତି ଛଣା ଛୁଣି କରିବା ପାଇଁ।
ତେ ଜୟ ଘଟେ ଗଲାଣି ଆରମ୍ଭ ହେଲା ବା ଶେଷ ହେଇନି ଶେଷ କେତେବେଳେ ହବ କେଜାଣି ଦେଖିପାରୁଥିବେ ଆମର ବହୁ ଛଣା ଛଣି କାର୍ଯ୍ୟକ୍ରମ କେବେ ପ୍ରସ୍ତୁତ ଅଛନ୍ତି ପାଇଁକି ଏଇଟା କ'ଣ ନିମିକି ନା କ'ଣ ନିମିକି ମୁଁ ଖାଇବା ପାଇଁ କରୁଛି ଏଇଟା ନିମିକି କିନ୍ତୁ ଆନା ଦେଖାଯାଉଛି କ'ଣ କେମିତି ଦେଖାଯାଉଛି ଲମ୍ବା ଲମ୍ବା ବି ନା ସି ଆମର ମେହେନ୍ଦି ଲଗାଉଛନ୍ତି ସଜବାଜରେ ଆମେ ସଜ ହେଉଛୁ ଖୁସି ପରେ ମୋ ହାତରେ ବାଜା ବାଣ ସବୁ କରିସାରିଲେଣି ପେଙ୍ଗାଳି ବାଣ ଦୁଇଟା ରଖିଦିଅ ବା ବମ୍ ଦୁଇଟା କରିଦିଅ ଦୁଇ ସାଇଡ଼୍ରେ ଏଇ ଦୁଇ ସାଇଡ଼୍ରେ ଯେଉଁ ଖାଲି ନାହିଁ ବମ୍ ଦୁଇଟା କରିଦିଅ ଏକାଥରେ ବାହାଘର ବେଳେ ଫୁଟିବ ପୁରା ଫୁଟିବ କାଲି ଆଉ ସେବେ ଆଗ ଆମ ହାତରେ କରିଦେଲି ତାକୁ ସେ ଆମର ପୁରା କରୁଛନ୍ତି ତାଙ୍କ ହାତରେ କରିକି ଦେଖନ୍ତୁ ଦେଖନ୍ତୁ କେମିତି ଇଏ ଦେଖନ୍ତୁ ମାନେ ସ୍ୱାର୍ଥପର ତାଙ୍କ ହାତରେ ପୁରା ବସି ବସିକି କାଗଜ ଖତରେ ଲେଖିଲା ଭଳିଆ କରି କରି କରିଛନ୍ତି ମୁଁ ହାତରେ ଗୁହ ଧୋଇଲା ଭଳିଆ ଥୋଇ ଦେଉଛନ୍ତି ବଢ଼ିଆ ଲାଗୁଛି କିନ୍ତୁ ସତ ଭଲ ଲାଗୁଛି ଖୁସି ମାନେ ଏଇଟା ନ ଶିଖିକି ଯଦି ସେମିତି ଜଣେ କରୁଛି ଏବେ ନୂଆ ନୂଆ କରୁଛନ୍ତି ବୋଲି ଫିନିସିଂଟା ନାହିଁ ନହେଲେ ଡିଜାଇନ୍ ତ ଭଲ କରୁଛନ୍ତି ନୁହେଁ ଆଉ ପୁଣି କ'ଣ ଆଉ କ'ଣ ଦରକାର ସେତିକି ଦରକାର ପୋଡ଼ ପିଠା ଧୂଆ ଧୂଆ ପୋଡ଼ ପିଠା ଖାଲି ମଝିଟା ସିଝିନି ବାକି ସବୁ ସିଝି ଯାଇଛି ଏବେ ହେଉଛି ନା ବୋଉ କରୁଛନ୍ତି ପୋଡ଼ ପିଠା ପୁରା ପିଠା ପୁରା ଜବରଦସ୍ତିଆ ପିଠାଟା ହଉଛି ତ ସେଇଥିପାଇଁ ପୁରା ବାଡ଼େଇକି ପିଠାଟା ହଉଛି ଶୁଣିକି ରଖିଥାନ୍ତୁ ସମସ୍ତେ ବୋହୁକୁ ଟିକେ ବାଡ଼େଇବି କହିଛନ୍ତି